देख कौन लगुच हाथर यही पोजिशन तुम स्ट्रेच हम बॉडीर लेफ्ट हाथ आण प्रथम बाम हाथ बाम डाण आम डाण बाम तापर डाण
ତାପରେ ଆସ୍ତେ ଆସ୍ତେ ପାଦ ତଳକୁ ପଡ଼ିବ ଏବଂ ହାତ କ'ଣ ହେବ ଯାଇକିରି ପାଦ ସହିତ ମିଶିବ। ରୁହ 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 ରହ ରହିଯା, ନଈକି ରୁହ ସମସ୍ତେ। ହଁ ପଛଆଡ଼େ ପିଲା ସମସ୍ତେ ନୁହଁ, ଯାହା ପାଦ ସହିତ ହାତ ପୁରା କନେକ୍ସନ କର, ପୁରା ଲାଗିବ। ହଁ ନା ବେକ ଯାଇକି ଲାଗିବ, ନାକ ଯାଇକି ଲାଗିବ, ନାକକୁ ଲଗା ଆଣ୍ଠୁରେ ଯାହାର ଲାଗୁଛି ଲଗା। ନଈକି ରୁହ, ଫଟୋ ଉଠିଏ ଲାଗୁଛି ତ। ହଉ ଆସ୍ତେ ଆସ୍ତେ ରିଲାକ୍ସ କରି ଉଠ, ଏକାଳେ ଉଠନି, ଆସ୍ତେ ଆସ୍ତେ ଉଠ, ଯେମିତି ଯାଇଥିଲେ ସେଇଭଳିଆ ଉଠିବା। ଉଠିଲେ ତାପରେ ଷ୍ଟେଜ୍ ଯିବା, ତାପରେ ପୁଣି ଆସ୍ତେ ଆସ୍ତେ ପୁଣି ନର୍ମାଲ ପୋଜିସନକୁ ଏଇଟା ଥରେ ହେଲା, ଆଉ 2 ଥର ଏଇଭଳିଆ କରିବା। ଯୋଗ କରିବା ପାଇଁ ସମୟ ଉତ୍ସର୍ଗ କରିବାକୁ ପ୍ରତିଶ୍ରୁତି ଦେଉଛି। ଯୋଗକୁ ଆମର ନୀତିଦିନିଆ ଜୀବନରେ ଯୋଡ଼ି ଉତ୍ତମ ସ୍ୱାସ୍ଥ୍ୟ ଏବଂ ମାନସିକ ଶାନ୍ତି ଲାଭ ପାଇଁ ସମସ୍ତଙ୍କୁ ପ୍ରୋତ୍ସାହନ ଦେବା ସହ ମୋର ପରିବାର, ବନ୍ଧୁ ଏବଂ ସମାଜକୁ ଏ ଦିଗରେ ଉତ୍ସାହିତ କରିବି।